କରି ଦେଖାଉଛନ୍ତି ଯାହା ଲକ୍ଷ୍ୟ ଆପଣଙ୍କର? ଯେହେତୁ ମୁଁ ଜଣେ ରଙ୍ଗୋଲି ଆର୍ଟିଷ୍ଟ ମାଧ୍ୟମରେ ମୁଁ ବିଶ୍ୱବାସୀଙ୍କୁ ଛୋଟିଆ କଳାକାର ହିସାବରେ ରଙ୍ଗୋଲି ମାଧ୍ୟମରେ ଗୋଟେ ଛୋଟିଆ ବାର୍ତ୍ତା ଦେଉଛି। ଯେହେତୁ ଆମର କ୍ଲାଇମେଟ୍ ଚେଞ୍ଜ ହେଉଛି, ପରିବେଶ ଖରାପ ହେଉଛି, କେବଳ ଆମରି ଜୀବଜଗତ ଉପରେ ପ୍ରଭାବ ପଡ଼ିବ, ତେଣୁକରି ଗଛ ମୁଖ୍ୟତଃ ଗଛ ସମସ୍ତେ ଲଗାନ୍ତୁ, ପ୍ଲାଷ୍ଟିକ ବର୍ଜନ କରନ୍ତୁ ଏବଂ ପ୍ରାକୃତିକ ଜିନିଷ ଯାହା ଅଛି ତାକୁ ନିଶ୍ଚିନ୍ତ ଭାବରେ ବ୍ୟବହାର କରନ୍ତୁ। ମାଟି ଦୀପ ଜାଳନ୍ତୁ, ଯେଉଁଠି ଆଲୋକିତ ଅଛି ସେଠି ଆଲୋକ ଜାଳିବା ଆବଶ୍ୟକ ନାହିଁ, ଯେଉଁଠି ଅନ୍ଧକାର ଅଛି ସେଠି ଗୋଟିଏ ଦୀପ ଲଗାଇ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ କିଛି ମୁହୂର୍ତ୍ତ ପାଇଁ ସେ ଜାଗା ଆଲୋକିତ ହୋଇପାରିବ। ଏତିକି କହି ମୋର ବାର୍ତ୍ତା ରଖୁଛି। ଶୁଭ ଦୀପାବଳି, ହାପି ଦୀପାବଳି।